ଗୋଟା ଆଉ ନଡା ଦିଟା ଯାକ ଭିଡି ଆଣିବି ଆଉ। ଗୋଟେ ବାବା ମଟନ ଆଉ ରୁଟି ଖାଉଥିଲା। ଆରେ ହଁ। ଆରେ ବାବୁ ମଟନ ଆଉ ବାଜି ଖାଇବେନି ଆଉ କଣ ତମେ ଖାଇବ? ଆଉ ସେ ବାଜି ପିଇବେନି ଆଉ କଣ ତମେ ପିଇବ? ସବୁ ପ୍ରକାର ବାଜି କଣ ଅଛନ୍ତି? ଆଏ ଶୁଣ, ବିଶ୍ୱାମିତ୍ର ଅଲଗା, ରାକ୍ଷସ ମାନଙ୍କର ଯୋଉମାନେ ଅଛନ୍ତି ଗୁରୁ ସେ ଅଲଗା। ମଦ, ନାରୀ, ମାଂସ, ମାଛ ତାଙ୍କର ଦୈନନ୍ଦିନ ଖାଦ୍ୟ। ସବୁ ପ୍ରକାର ବାଜି ଗୋଟେ ନୁହଁ ଏକଦମ। ଖଣ୍ଡଗିରି ଯୋଉ ବାବା ମହାଡାକା ଡକାୟତ ସେ ଖଣ୍ଡଗିରିରେ ଆପଣ ମାନେ ଶୁଣିଲେ ଖୁସି ହେବେ। ଏ ମିଡିଆ ଭାଇ, ଓଡିଶା ବାସୀ, ଭାରତବାସୀ ଶୁଣ, ଆମେ ସବୁ ଏଇ ମାଟିରେ ଜନ୍ମ। ଖଣ୍ଡଗିରି, ଉଦୟଗିରି ଚାରିପାଖ, ବରୁଣେଇ କରୁଣେଇ ପାଖରେ ଇଏ ଥିଲା ସାଧୁ ସନ୍ତଙ୍କର ପେଣ୍ଠସ୍ଥଳୀ। ଖଣ୍ଡଗିରି, ଉଦୟଗିରି ଆମେ ପିତୃପୁରୁଷ ମାନଙ୍କଠୁ ଶୁଣିଛୁ। 80 ମସିହାରେ ପୁଳେ ବାଜି ମୋ ପାଖକୁ ଆଇଲେ, ଆଜ୍ଞା ଆମେ ଆଶ୍ରମ କରିବୁ। ମୋ ବାପାଙ୍କ ଜମି ଭଳିଆ ମୁଁ ତାଙ୍କୁ ଦେଖେଇଦେଲି ଖଣ୍ଡଗିରି ଚାରିପାଖ କରିଗଲେ। ଏଇନା 200 ମଠ। ଯେତେବେଳେ ଜାନକୀ ପଟ୍ଟନାୟକ ତାଙ୍କୁ ଭାଙ୍ଗିବାକୁ ପଠାନ୍ତି, ମୁଁ କହି ଆଜ୍ଞା ଆପଣ ସାଧୁ ସନ୍ତଙ୍କ ଭକ୍ତ, ଆପଣ ଭାଗନ୍ତୁନି, ସେ ରଖିଦିଅନ୍ତି। ନବୀନ ପଟ୍ଟନାୟକ ସମୟରେ ଗଲେ ଭାଙ୍ଗିବା ପାଇଁ। ନବୀନ ବାବୁକୁ କହିଲି ପାପ କରନି, ଏ ସାଧୁ ସନ୍ତ। କେବଳ ଗୋଟେ ରୋଡ ଯାଇଥିଲା, 10ଟା ମଠ ଭଙ୍ଗା ହେଇଥିଲା, ସାଇଟରେ ଦିଆହେଇଛି। 200ରୁ ଉର୍ଦ୍ଧ୍ୱ ମଠ ଖଣ୍ଡଗିରି ଚାରିପାଖେ ଅଛି। ଇଭିନିଂରେ ତମେ ଯିବ, ଯୋଉ ଆଳତି ହଉଛି, ଯୋଉ ବାଜା ବାଜୁଛି, ଯୋଉ ଘଣ୍ଟ ବାଜୁଛି, ଯୋଉଠି ଗିନି ବାଜୁଛି, ଯୋଉଠି ଘଣ୍ଟି ବାଜୁଛି, ଭୋଳ ହେଇଯିବେ। ହେ ଭଗବାନ, ସତୀ ସେଇଠି ଅଛନ୍ତି, ସେଇ ଚାରିପାଖେ ଖଣ୍ଡଗିରି, ଉଦୟଗିରି, ଆନନ୍ଦ ଲାଗୁଛି। ତେଣୁ ଏ ମୋହନ ସରକାର, ତମେ କେବେ ଖଣ୍ଡଗିରି ଚାରିପାଖେ ଯୋଉ ସାଧୁ ସନ୍ତ ତାଙ୍କୁ ଭାଙ୍ଗିବନି। କିଛି ଲୋକ ଅଛନ୍ତି ମଦ ମାଂସ ତାଙ୍କର ଖାଇବା, ଯିଏ ଦୁର୍ଗାଙ୍କ ପୂଜା କରନ୍ତି, ଯେ ଲକ୍ଷ୍ମୀ ପୂଜା କରନ୍ତି ମଦ ଖାଇବେନି, ଯିଏ ସରସ୍ୱତୀ ପୂଜା କରନ୍ତି ସେ ମଦ ଖାଇବେନି, ଯିଏ ଦୁର୍ଗାଙ୍କ ପୂଜା କରନ୍ତି ସେ ମଦ ମାଂସ ସବୁ ପ୍ରକାର ଖାଇକି ପୂଜା କରନ୍ତି। ମୁଁ କହିପାରିବିନି, ମୁଁ ସେଟା ବୁଝିଲେ କହିବି। ମୋ ଏରିଆ ଯଦି ସେଭଳିଆ ବାଜି କିଏ ଥବ, କାରଣ ୟା ପୂର୍ବରୁ ଗୋଟେ ବାଜି ଉଲଗ୍ନ ହେଇକି ଘଣ୍ଟି ଚଲଉଥିଲା, ତାଙ୍କୁ ଭଦ୍ରାମରେ କହିଲି महाराज बंद करो वो नागा है ना क्या करेंगे। मुझे बाध्य होगी तार जो परिसा कांडटा को धोइली, मर जाएगा, श्वास छिंटे ही देवी, यहाँ चलेगा नहीं, यहाँ उल्लंघनगिरी नहीं चलेगा। ता आगुरु एठे जैन मान 200 जैन सबू यात्रा रे नंगला होगी चलती। आम माँ भौणी मैंने देखिकी आमको आपत्ति कले। मुझे एरिया एमएलए मुझे मना कली। से मना करा चाई गणियार जड़े पूर्ण सुंदर आमर मुरबी बड़ भाई